ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ରିଜାଇନ୍ ମାନେ ଇସ୍ତଫା ଦେବା। ଡିସିସନ୍ ମାନେ ନିଷ୍ପତ୍ତି। କନସଲ୍ଟ ମାନେ ମତ ନେବା। ପିପୁଲ ଅର୍ଥ ଲୋକମାନେ। ସଫର ମାନେ ସହିବା ବା ଭୋଗିବା। ସସ୍ପେଣ୍ଡ ମାନେ ନିଲମ୍ବନ। ରିପ୍ରେଜେଣ୍ଟ ମାନେ ପ୍ରତିନିଧିତ୍ୱ କରିବା। କମ୍ୟୁନିଟି ମାନେ ଗୋଷ୍ଠୀ। ଅର୍ଡ଼ିନାରୀ ମାନେ ସାଧାରଣ। ଷ୍ଟେଟମେଣ୍ଟ ମାନେ ବକ୍ତବ୍ୟ। କମ୍ୟୁନିକେସନ୍ ମାନେ ଯୋଗାଯୋଗ। ଇଣ୍ଡଲ୍ଜ ମାନେ ପ୍ରଶ୍ରୟ ଦେବା। କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀ। ଭିକ୍ଟୋରିୟସ୍ ମାନେ ବିଜୟୀ। ମାର୍ଜିନ ମାନେ ଅନ୍ତର। ରିଜର୍ଭ ମାନେ ସଂରକ୍ଷଣ। ରିଟେନ୍ ମାନେ ରଖିବା। ମିନିଷ୍ଟର ମାନେ ମନ୍ତ୍ରୀ। ପପୁଲେସନ୍ ମାନେ ଜନସଂଖ୍ୟା। ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ। ପଲିଟିକ୍ସ ମାନେ ରାଜନୀତି। ଡିସ୍କସ୍ ମାନେ ଆଲୋଚନା। ଇଲେକ୍ସନ୍ ମାନେ ନିର୍ବାଚନ। ଇନଭେଷ୍ଟ ମାନେ ନିବେଶ। ରିସୋର୍ସ ମାନେ ସାଧନ। ରିଲିଜିୟସ୍ ମାନେ ଧାର୍ମିକ। ଟ୍ରାକ୍ସନ୍ ମାନେ ଟାଣିବା। କନଭିକ୍ସନ୍ ମାନେ ସଜା। ଇମେନ୍ସ ମାନେ ବିଶାଳ। ଥ୍ରଷ୍ଟ ମାନେ ଠେଲିଦେବା। ଏକ୍ସଟେନସନ୍ ମାନେ ସମ୍ପ୍ରସାରଣ। ସ୍ପେକ୍ୟୁଲେଟ୍ ମାନେ ଅନ୍ଦାଜ କରିବା। ଟେନ୍ୟୁର ମାନେ ସ୍ୱତ୍ୱାଧିକାର। ପ୍ରିଭିୟସ୍ ମାନେ ପୂର୍ବ। ଟଚ୍ ମାନେ ଛୁଇଁବା। ମେସେଜ ମାନେ ସନ୍ଦେଶ। ସ୍ପେସିଆଲ ମାନେ ବିଶେଷ ବା ସ୍ୱତନ୍ତ୍ର। ଗ୍ରେଟଫୁଲ ମାନେ କୃତଜ୍ଞ। ଇଣ୍ଟରନାଲ ମାନେ ଆଭ୍ୟନ୍ତରୀଣ। ଆର୍ଟିକୁଲେଟ ମାନେ ସନ୍ଧିଯୁକ୍ତ। ଡେମୋକ୍ରାସି ମାନେ ଗଣତନ୍ତ୍ର। ବେନିଫିଟ ମାନେ ସୁବିଧା। କନେକ୍ସନ ମାନେ ସଂଯୋଗ। କଣ୍ଡିସନ ମାନେ ସର୍ତ୍ତ। ଇନଫର୍ମେସନ ମାନେ ସୂଚନା। ରେପ୍ଟାଇଲ ମାନେ ସରୀସୃପ। ଆଗ୍ରେସିଭ ମାନେ ଆକ୍ରମଣାତ୍ମକ। ଆଡମାୟାର ମାନେ ପ୍ରଶଂସା କରିବା। କ୍ୟାପ୍ଟିଭିଟି ମାନେ ବନ୍ଦୀ ଅବସ୍ଥା। ଇନଫେକ୍ସନ୍ ମାନେ ସଂକ୍ରମଣ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।